ଲୋକଙ୍କର ଏ ବାବଦରେ ରାଜ୍ୟ ସରକାର ଲୋକମାନଙ୍କୁ ଠାବ କରିବେ, ସେମାନଙ୍କୁ ତାଙ୍କର ଜମି ଫେରସ୍ତ ଦେବାର ପ୍ରକ୍ରିୟାକୁ ଜିଲ୍ଲା ପ୍ରଶାସନ ସମାପ୍ତ କରିବ। ସେମାନେ ଯଦି କ୍ଷତିପୂରଣ ଗ୍ରହଣ କରିଥିବେ ସେମାନେ ନିଜର ଜମି ଫେରସ୍ତ ପାଇଲା ପରେ ଏବଂ ତାଙ୍କର ଜମି ଦଖଲ ପାଇଲା ପରେ ସେମାନେ ଗ୍ରହଣ କରିଥିବା କ୍ଷତିପୂରଣ ରାଶିକୁ ଫେରେଇବେ ଏବଂ ତାର ସାଙ୍ଗରେ ସାଙ୍ଗରେ ରେକର୍ଡ଼ରେ ମଧ୍ୟ ତାଙ୍କର ନାଁଟା ଯେଉଁ ସଂଶୋଧିତ ହୋଇଥିଲା ଏବଂ ଅନିଲ ଫାଉଣ୍ଡେସନ ନାଁକୁ ଚାଲି ଯାଇଥିଲା, ଅନିଲ ଫାଉଣ୍ଡେସନ ନାଁରେ ପଟ୍ଟାରେ ମଧ୍ୟ ଯେଉଁ କ୍ଷତିଗ୍ରସ୍ତ ପ୍ରଜା ପଇସା ଫେରେଇଦେବେ ତାଙ୍କର ନାଁ ମଧ୍ୟ ସେଥିରେ ପଞ୍ଜୀକୃତ ହୋଇଯିବ। ଯେ ପଇସା ନେଇ ନାହିଁ କ୍ଷତିପୂରଣ ଆକାରରେ, ବହୁତ ଲୋକ ପଇସା ନେଇ ମଧ୍ୟ ନାହାନ୍ତି ପ୍ରତିବାଦରେ, ସେମାନଙ୍କର ଫେରେଇବାର ଆବଶ୍ୟକତା ନାହିଁ, ସେମାନେ ଜମି ଫେରିପାଇବେ ଏବଂ ଜମିର କାଗଜ ମଧ୍ୟ ସଂଶୋଧନ ହୋଇଯିବ, ତାଙ୍କର ନାଁ ସେଥିରେ ପଞ୍ଜୀକୃତ ହୋଇଯିବ। ଲୋକଙ୍କୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ କି ପୁରା ପ୍ରକ୍ରିୟାରେ? କିଛି ନାହିଁ, ଲୋକଙ୍କର ସରକାର, ଲୋକଙ୍କର କୌଣସି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ ଏବଂ ଇଏ ପ୍ରକ୍ରିୟା ଆରମ୍ଭ ହେଲା ପରେ ମଧ୍ୟ ଜିଲ୍ଲାପାଳ ଏ ବାବଦରେ ସ୍ୱତନ୍ତ୍ର ଶୁଣାଣି କରିବେ। ଯଦି ଯାହାର କିଛି ଅଭିଯୋଗ ଅଛି ଏ ବିଷୟକୁ ନେଇକରି, ପଞ୍ଜୀକରଣକୁ ନେଇକରି କିମ୍ବା ଇଏ କ୍ଷତିପୂରଣ ରାଶି ଫେରିବାକୁ ନେଇକରି ଯାହାର କିଛି ଅଭିଯୋଗ ଥିବ ସେମାନେ ତାର ମୋଡାଲିଟି ୱାର୍କଆଉଟ୍ ହେବ। କିନ୍ତୁ ଏଇଟା ବହୁତ ପ୍ରାଥମିକ ସୂଚନା ମୁଁ ଦେଉଛି, ପ୍ରାଥମିକ ସୂଚନା ହେଲା ଜମିକୁ ଫେରେଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି। ଦିନେ ଦୁଇ ଦିନ ଭିତରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ଚୂଡ଼ାନ୍ତ ନିଷ୍ପତ୍ତି ନେଲା ପରେ ନୋଟିଫିକେସନ୍ ହେବ, ନୋଟିଫିକେସନ୍ ହେଲା ପରେ ଜମି ଫେରିବାର ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ଆରମ୍ଭ। ସେତେବେଳେ ଚାଷୀମାନେ ଡିମାଣ୍ଡ କରୁଥିଲେ ଆମକୁ କ୍ଷତିପୂରଣ ଦିଆଯାଏ, ସେ ସଂକ୍ରାନ୍ତରେ କିଛି ଦିଆଯାଏ, ସେଇଟା ମଧ୍ୟ ମାନ୍ୟବର ହାଇକୋର୍ଟ ଏ ବାବଦରେ ମଧ୍ୟ ଟୀକା ଟିପ୍ପଣୀ କରିଛନ୍ତି। ଯିଏ ପ୍ରାଇମ ଲ୍ୟାଣ୍ଡ ଯେଉଁଥିରେ ଚାଷ ହେଉଥିଲା, ଭଲ ଚାଷ ହେଉଥିଲା, ସେମାନଙ୍କର ଇଏ ଯୁକ୍ତିକୁ ମଧ୍ୟ ମାନ୍ୟବର ଓଡ଼ିଶା ହାଇକୋର୍ଟ ଗ୍ରହଣ କରିଛନ୍ତି। ଯେ ପ୍ରକୃତିରେ ପ୍ରାଇମ ଲ୍ୟାଣ୍ଡକୁ ନେଇକି ଏତେ ପରିମାଣରେ ପୃଥିବୀର ବହୁତ କମ୍ ବିଶ୍ୱବିଦ୍ୟାଳୟ ଥିବ, ଯେଉଁ ବିଶ୍ୱବିଦ୍ୟାଳୟ 500 acres ଏବଂ ଯେଉଁଟା ଯେଉଁ କମ୍ପାନୀର କୌଣସି ଅନୁଭବ ନାହିଁ, ଯେଉଁ ଫାଉଣ୍ଡେସନର କିଛି ଅନୁଭବ ନାହିଁ ସ୍କୁଲ କରିବାର, ସେମାନେ ଏତେ ବଡ଼ ଆକାରରେ ଯେଉଁଟା ଆବେଦନ କରିଥିଲେ ତା ବାବଦରେ ମଧ୍ୟ ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ମୋତେ ଲାଗୁଛି ବିଗତ ସରକାର ହଡ଼ବଡ଼ରେ ଇଏ କାର୍ଯ୍ୟରେ ବାହାବା ନେବା ପାଇଁ ଯେଉଁ ପ୍ରକରଣ ଆରମ୍ଭ କରିଥିଲେ, ସେ ପ୍ରକରଣ ଏବଂ ସେ ପ୍ରକ୍ରିୟା ଆଇନ ଅଦାଲତରେ ଛିଡ଼ା ହୋଇପାରିଲାନି। ମାନ୍ୟବର ହାଇକୋର୍ଟ ଏବଂ ତାର ସାଙ୍ଗରେ ସାଙ୍ଗରେ ମାନ୍ୟବର ହାଇକୋର୍ଟର ଆଦେଶ ଉପରେ ସୁପ୍ରିମକୋର୍ଟ ମଧ୍ୟ ମୋହର ଲଗାଇଲେ ଏବଂ ପ୍ରମାଣିତ କଲେ ଯେ ବିଗତ ସରକାରର ଇଏ ପ୍ରକ୍ରିୟା ଏବଂ ଇଏ ଉଦ୍ଦେଶ୍ୟ କୌଣସିଟା ଠିକ୍ ନଥିଲା। ଏବେ ଏ ସରକାର ଯେଉଁ ମାନ୍ୟବର ଆଦେଶ ଓଡ଼ିଶା ହାଇକୋର୍ଟ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ତା ଉପରେ ମୋହର ଲଗାଇଛନ୍ତି, ତାହାକୁ ଅକ୍ଷରେ ପାଳନ କରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।